ନୂଆବର୍ଷର ପ୍ରଥମ ଦିନରେ ଚାରିଆଡ଼େ ଉତ୍ସାହର ମାହୋଲ। ଦେଶରୁ ବିଶ୍ୱ ପଲ୍ଲୀରୁ ଦିଲ୍ଲୀ ସମସ୍ତେ ନୂଆବର୍ଷ ପାଳନରେ ମସଗୁଲ ଅଛନ୍ତି। ସମସ୍ତଙ୍କ ମୁହଁରେ ହାପି ନ୍ୟୁ ଇୟର। ଘରେ ବାହାରେ ପରିବାର ସାଥିରେ ସାଙ୍ଗସାଥି ମେଳରେ ଖୁସି ମନାଉଛନ୍ତି, 2024କୁ ସ୍ୱାଗତ କରୁଛନ୍ତି। ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଲୋକଙ୍କ ଗହଳି ବଢ଼ୁଛି। ରାଜ୍ୟର ବିଭିନ୍ନ ମଠ ମନ୍ଦିରରେ ଜମୁଛି ଭକ୍ତଙ୍କ ଗହଳି। ସିଧାସଳଖ ଭାବରେ 6ଟି ଭିଜୁଆଲ ଆପଣ ନିଜ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ପ୍ରଥମ ଭିଜୁଆଲ ଶ୍ରୀମନ୍ଦିରରେ ଭିଡ଼, ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି ଶ୍ରୀଜଗନ୍ନାଥଙ୍କ ଦର୍ଶନ। ବଡ଼ ଠାକୁରଙ୍କ ଦର୍ଶନ କରି ପୁରା ବର୍ଷକୁ ଆରମ୍ଭ କରିବା ପାଇଁ ଭକ୍ତ। ଦ୍ୱିତୀୟ ଦେଖୁଛନ୍ତି ଲିଙ୍ଗରାଜ ପୀଠରେ, ଭୁବନେଶ୍ୱର ପ୍ରସିଦ୍ଧ ଶୈବ ପୀଠରେ ଲିଙ୍ଗରାଜଙ୍କ ମନ୍ଦିରରେ ବାବାଙ୍କ ଦର୍ଶନ ପାଇଁ କେମିତି ଭିଡ଼ ଜମାଇଛନ୍ତି ଭକ୍ତ। ତୃତୀୟ ହେଉଛି ପର୍ଯ୍ୟଟନ କ୍ଷେତ୍ର ନନ୍ଦନକାନନ, ଯେଉଁଠି ଭିଡ଼ ଜମାଇଛନ୍ତି ଆମ ପର୍ଯ୍ୟଟକମାନେ। କାରଣ ବିଶେଷ ଭାବରେ ଆପଣ ଜାଣିଛନ୍ତି ନନ୍ଦନକାନନରେ ଯେତେବେଳେ ନୂଆବର୍ଷ ଆସେ ସେତେବେଳେ ଭିଡ଼ ଜମେ, କାରଣ ବଣଭୋଜିର ପାଇଁ ମଧ୍ୟ ଇଏ ଗୋଟେ ପ୍ରକୃଷ୍ଟ ଆସର ବୋଲି କୁହାଯାଇପାରିବ। ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି, ଚତୁର୍ଥ ଭିଜୁଆଲ ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ମାଆ ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି। ଏବଂ ସମସ୍ତଙ୍କ ଭିତରେ ଆସ୍ଥା ଥାଏ ପ୍ରତି ଭକ୍ତ ଭିତରେ ଯେ ଆରମ୍ଭ ଦିନରେ ଭଗବାନଙ୍କ ଆଶିଷ ନେଲେ ପୁରା ବର୍ଷ ଭଲରେ କଟିବ। ସେଭଳି ଶାରଳା ପୀଠରେ ଏବଂ ବିରଜା ମନ୍ଦିରରେ ଭକ୍ତଙ୍କ ଗହଳି, ଦୀପ ପ୍ରଜ୍ୱଳନ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି ଏବଂ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି, ସେ ଚିତ୍ର ଆପଣ ଦେଖୁଛନ୍ତି। ନୂଆବର୍ଷର ଉତ୍ସାହର ତମାମ ଚିତ୍ର ରାଜ୍ୟର କୋଣ ଅନୁକୋଣରୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।